ରାବଣ କେଉଁଠି ବ୍ୟକ୍ତି ବ୍ୟକ୍ତିରେ ନଥାନ୍ତି ରାବଣ ମନ ଭିତରେ ଥାଆନ୍ତି ସମସ୍ତଙ୍କ ମନ ଭିତରେ ରାବଣ ଅଛନ୍ତି ରାମ ମଧ୍ୟ ଅଛନ୍ତି କଥା ହେଉଛି ଆମେ ରାମକୁ ଆଗକୁ ଆଣିବା କି ରାବଣକୁ ଆଗକୁ ଆଣିବା ତେଣୁ ଯେଉଁମାନଙ୍କୁ ରାବଣ ବେଶୀ ଦେଖାଯାଉଥିବ ସେମାନେ ରାବଣ ରାବଣ ହେଉଥିବେ ମୁଁ କହିପାରିବିନି ସମାଜର ପ୍ରତ୍ୟେକ କ୍ଷେତ୍ରରେ ରାବଣ ଅଛନ୍ତି ରାମ ଅଛନ୍ତି ତେଣୁ ଭଲ ଗୁଣକୁ ଆମେ ରାମତ୍ୱ କହିବା କହୁ ଏବଂ ଖରାପ ଗୁଣକୁ ରାବଣତ୍ୱ କହୁ ଏଠି ତ ସରକାର ସାଙ୍ଗରେ କିଛି ସମ୍ପର୍କ ନାହିଁ ସବୁବେଳେ ଇଏ କଥାର ଆବଶ୍ୟକତା ଅଛି ତେଣୁ ରାବଣତ୍ୱର ବିନାଶ ହେଉ ରାମତ୍ୱର ବିକାଶ ହେଉ ତାଙ୍କର ଷୋହଳ ତାରିଖ ଆମ ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମଦିବସ ଇଏ ଦିବସକୁ ଆମେ ଅତି ଆଗ୍ରହ ସହିତ ଆମ କର୍ମୀମାନେ ଏବଂ ଓଡ଼ିଶାବାସୀ ପାଳନ କରିଥାନ୍ତି এবৰ কাৰ্যক্ৰম হ'ব এব এই চবু দিনমান বিজুবাবু জন্মদিব নবীন বাবু জন্মদিব আমাৰ পাৰ্টিৰ প্ৰতিষ্ঠা দিৱস এইভাৱে যি স্মৰণীয় দিবস অঁ বিজু জনতা দলপাই আমি অনেক সামাজিক কাৰ্যক্ৰম হাতকু থওঁ যথা জীৱনবিন্দু কাৰ্যক্ৰম আমাৰ ৰক্ত সংগ্ৰহ কৰিব চফেই কাৰ্যক্ৰম এবক্ষৰোপণ এইভাৱে অনেক সামাজিক কাৰ্যক্ৰমৰে বিজু জনা দল কৰ্মী মানে এসব দিবস পাাল করতে তেমন আমি নেতা জন্মদিবসে আমি জেলা স্তরের ব্যাপকভাবে রক্তদান রক্ত সংগ্রহ কার্যক্রম করুছু জীবনবিদু কার্যক্রম আমার দলর গোটে ফ্লাগিপ প্রোগ্রাম এবং তাস্ত বৃক্ষারোপণ সফেই কার্যক্রম ভিড় অনেক সামাজিক কার্যক্রম করুচু। এবং সবুঠার বড় কথা নবীনবাবু পার্টির প্রতিষ্ঠা দিন ঠার আজ পর্ ସବୁବେଳେ ନିରାଡମ୍ବର ଭାବରେ ତାଙ୍କ ଜନ୍ମଦିବସକୁ ପାଳନ କରନ୍ତି ଆମେ କର୍ମୀମାନେ ସେଥିପାଇଁ ସବୁବେଳେ ଅଙ୍ଗୀକାରବଦ୍ଧ ଥାଉ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ ନବୀନ ବାବୁଙ୍କ ବ୍ୟକ୍ତିତ୍ୱକୁ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ନୁହଁ ଓଡ଼ିଶାବାସୀଙ୍କୁ ପଚାରିଲେ ସେ ଗୋଟିଏ ଶବ୍ଦ ଆସିବ ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ଆଜି ସବୁଠାରୁ ଶୀର୍ଷରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ତାଙ୍କ ଭଳି ଜଣେ ନିରାଡମ୍ବର ନିରଳସ ଏବଂ କର୍ମ ଦକ୍ଷ ସବୁବେଳେ କର୍ମତତ୍ପର ଥାଆନ୍ତି ଓଡ଼ିଶାର ବିକାଶ ପାଇଁ ଲୋକମାନଙ୍କ ବିକାଶ ପାଇଁ ଏହିଭଳି ଜଣେ ବ୍ୟକ୍ତିତ୍ୱ ଓଡ଼ିଶାରେ ବିରଳ ଏକ ବ୍ୟକ୍ତିତ୍ୱ ତେଣୁ ଏସବୁ କାର୍ଯ୍ୟକ୍ରମରେ ଓଡ଼ିଶାବାସୀ ନିଜକୁ ଖୁସି ମନାନ୍ତି ଏଇଭଳି ଜଣେ ନେତା ପାଇକରି